ନମସ୍କାର, ମୀନା ସଂଗଠନର ସମ୍ପାଦିକା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏ ଯେଉଁ କରୋନାର ଦ୍ୱିତୀୟ ଲହରୀ ଆଜି ସାରା ବିଶ୍ୱକୁ ପୁଣି କବଳିତ କଲାଣି, ତେଣୁକରି ଆପଣମାନଙ୍କୁ ପୂର୍ଣ୍ଣ ଭାବରେ ସଚେତନ ରହିବାକୁ ପଡ଼ିବ। କାରଣ ଆମ ଭାରତବର୍ଷରେ ମଧ୍ୟ କେତୋଟି ରାଜ୍ୟକୁ ତାହା ଦ୍ରୁତ ଗତିରେ ବ୍ୟାପି ଚାଲିଛି। ଆଗରୁ ଆପଣମାନେ ଯେଉଁପରି ଭାବରେ ସଚେତନ ରହୁଥିଲେ, ହାତ ଧୋଇବା ଠାରୁ ଆରମ୍ଭ କରି ସାମାଜିକ ଦୂରତା ରକ୍ଷା କରିବା ପର୍ଯ୍ୟନ୍ତ ସମସ୍ତ ସେହିପରି ଭାବରେ ମାସ୍କ ବ୍ୟବହାର ଇତ୍ୟାଦି ସେହିପରି ଭାବରେ ଆପଣମାନେ ସଚେତନ ରୁହନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ, ନିଜକୁ ନିରାପଦ ସୁସ୍ଥ ଜୀବନଯାପନ କରନ୍ତୁ। ସେଇଟାକୁ ମନ ଭିତରେ ଭାବି ଆପଣମାନେ ଆଜି ବାହାରକୁ ବାହାରନ୍ତୁ। କାମ ନଥିଲେ ଆଦୌ ବାହାରକୁ ଯିବା ଉଚିତ ନୁହେଁ। ତେଣୁକରି ଆପଣମାନଙ୍କୁ ଆମର ସଂସ୍ଥା ତରଫରୁ ଆପଣମାନଙ୍କୁ ପୁଣି ଅନୁରୋଧ ରହିଲା ଯେ ଯେଉଁ କରୋନାର ଦ୍ୱିତୀୟ ଲହରୀ ଯେଉଁ ଆସିଛି, ତା'ର ଯେଉଁ ଲକ୍ଷଣ, ବିଭିନ୍ନ ପ୍ରକାର ଲକ୍ଷଣ ସବୁ ପ୍ରକାଶ ପାଉଛି, ଆପଣମାନେ ଟିଭି ମାଧ୍ୟମରେ ମଧ୍ୟ ଦେଖିପାରୁଥିବେ। ତା'ର ଗୋଟେ ତା'ର ଦ୍ୱିତୀୟ ଲହରୀର ଏପର୍ଯ୍ୟନ୍ତ ତାଙ୍କର କିଛି ଟୀକା ଆସିଯାଇଛି ସତ, କିନ୍ତୁ ତାହା କେତେ ଦୂର ୟାକୁ ଦୂର କରିପାରିବ ତାହା ହେଉଛି ତା'ର ଯେଉଁ ଗୋଟେ ପର୍ଯ୍ୟାଲୋଚନା କରିବାର ଅଛି। କାରଣ ଏଇ ଯେଉଁ ଦ୍ୱିତୀୟ ଲହରୀ ବିଭିନ୍ନ ବିପରୀତ ସବୁ ଲକ୍ଷଣ ନେଇକି ଆସୁଛି, ତାକୁ ଆମେ ଲକ୍ଷ୍ୟ କରି ସେହି ହିସାବରେ ଆମେ ଘରେ ନିଜକୁ ସୁରକ୍ଷିତ ରଖିବା, ବେଶୀ ବାହାରକୁ ଯିବା ନାହିଁ। ସରକାରଙ୍କର ଯେଉଁ ସବୁ ସୂଚନାମାନ ସବୁ ଆସୁଛି, ସେକୁ ସବୁ ଅକ୍ଷରେ ଅକ୍ଷରେ ପାଳନ କରି ଆମେ ନିଜକୁ ସୁରକ୍ଷିତ ରଖିବା ସଙ୍ଗେ ସଙ୍ଗେ ନିଜକୁ ସୁସ୍ଥ ରଖିବା ସଙ୍ଗେ ସଙ୍ଗେ ଆମର ପାଖ ପଡ଼ୋଶୀ ଏବଂ ସମାଜକୁ ମଧ୍ୟ ସୁସ୍ଥ ରଖିବା ଉଚିତ। ସରକାରଙ୍କ ତରଫରୁ ସମସ୍ତ କାର୍ଯ୍ୟାଳୟ ସବୁକିଛି ଆଜି ଖୋଲି ଦିଆହେଇଛି ସତ, କିନ୍ତୁ ତା ଭିତରେ ଆମକୁ ମଧ୍ୟ ସଚେତନ ରହି କାର୍ଯ୍ୟ କରିବାକୁ ପଡ଼ିବ। ଯେଉଁ ସାତୋଟି ଲକ୍ଷଣ ପ୍ରକାଶ ପାଇଛି, ସେଇ ସାତୋଟି ଲକ୍ଷଣ ଯାହା ଦେହରେ ପ୍ରକାଶ ପାଇବ ତାକୁ ତୁରନ୍ତ ହସ୍ପିଟାଲ ନେଇ ତା'ର ଚିକିତ୍ସା କରିବା ଉଚିତ। ଯେଉଁମାନେ ସଚେତନ ନାଗରିକ ସେମାନେ ଯଦି ଅନ୍ୟମାନେ କେହି ବୁଝିପାରୁନାହାନ୍ତି ସେମାନଙ୍କୁ ବୁଝିବା ଆବଶ୍ୟକ ରହିଛି, ଏ ବିଷୟରେ ସଚେତନ କରିବାର ରହିଛି। ତେଣୁକରି ଆମର ସଂସ୍ଥା ତରଫରୁ ଏବଂ ଗ୍ରାମୀଣ ବିକାଶ ଆମର ଯେଉଁ ସଂସ୍ଥା ତରଫରୁ ଯେଉଁ ନାରୀ ଗ୍ରାମୀଣ ନାରୀ ବିକାଶ ଚ୍ୟାନେଲ ୟୁଟ୍ୟୁବ୍ ଚ୍ୟାନେଲ ଖୋଲାଯାଇଛି, ତା ତରଫରୁ ଆପଣମାନଙ୍କୁ ଆମର ଅନୁରୋଧ, ଆପଣମାନେ ଯେଉଁ କରୋନାର ଦ୍ୱିତୀୟ ଲହରୀ ଆଜି ଆସିଯାଇଛି ସେଥିପାଇଁ ସଚେତନ ରୁହନ୍ତୁ ଏବଂ ନିଜକୁ ସୁରକ୍ଷିତ ରୁହନ୍ତୁ। ନିଜେ ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ପାଖ ପଡ଼ୋଶୀ ସମସ୍ତମାନଙ୍କୁ ସୁରକ୍ଷିତ ରଖନ୍ତୁ। ରହୁଛି, ନମସ୍କାର।